ଓକେ ତ ଗାଇସ୍, डरो मत। ମୁଁ ଏମିତି କହିବାର କାରଣ ହେଉଛି କି ବର୍ତ୍ତମାନ ମୁଁ ଶୈତାନ ମୁଭି ଦେଖି ଯାଇଛି। ଶୈତାନ ଗେଟଅପ୍ରେ ବି ଅଛି। ତ ଶୈତାନ ମୁଭି ତ ତୁମମାନେ ସମସ୍ତେ ଦେଖି ସାରିଥିବ, ବହୁତ ଦିନ ହେଲାଣି ପଡ଼ିଲାଣି ଫିଲ୍ମ ହଲ୍ରେ। କିନ୍ତୁ ମୁଁ ହିଁ ପଛରେ ପଡ଼ିଯାଇଥିଲି, କାରଣ ବହୁତ ସାରା କାମ ଯୋଗୁଁ ମୁଁ ଫ୍ରି ହେଇପାରିନଥିଲି, ଫିଲ୍ମ ଦେଖିପାରୁନଥିଲି। କିନ୍ତୁ ଫାଇନାଲି ଆଜି ଦେଖିଲି ଶୈତାନ ମୁଭି। ମୋ ଦିଦି, ମୋ ଭାଣିଜୀ, ମୁଁ ଯାଇଥିଲୁ। ଆଉ ବହୁତ ପ୍ଲାନିଂ ଥିଲା, କିନ୍ତୁ ଯାଇ ହେଉନଥିଲା, ବହୁତ ସାରା କାମ ଥିଲା। ଫାଇନାଲି ଆଜି ଫ୍ରି ହେଲା ପରେ ଗଲୁ। ତାପରେ ସନ୍ଧ୍ୟାବେଳେ ଯାଇଥିଲି ମଇଦାନ ଦେଖିବା ପାଇଁ। ଆଉ ମଇଦାନର ରିଭ୍ୟୁ ବି ମୁଁ ଅପଲୋଡ଼ କରିଦେଇଛି, ଦେଖିଦେବେ ତ ମଇଦାନ କେମିତି ଲାଗୁଛି। କିନ୍ତୁ ତା ଶୈତାନର ରିଭ୍ୟୁଟା ମୁଁ ତ ଦେବାକୁ ମାନେ ବହୁତ ଲେଟ୍ ହେଲେ ବି ବର୍ତ୍ତମାନ ମୁଁ ରିଭ୍ୟୁ ଦେବାକୁ ଯିବି, କାରଣ ମୋର ମତ ଆପଣମାନଙ୍କୁ ଠିକ୍ ଲାଗିବ କି ଭୁଲ ଲାଗିବ ମୋତେ କହିବ, ମାନେ କେମିତି ଲାଗିଲେ ତୁମମାନଙ୍କର ପର୍ସନାଲ୍ ମତ ବି ଜଣାଇ ପାରିବ। ତ ଶୈତାନ ଯେତେବେଳେ ଦେଖିଲି, ମୁଁ ମାନେ ବହୁତ ଶୁଣିଥିଲି ତା ବିଷୟରେ ରିଭ୍ୟୁ। ମୋର ସାଙ୍ଗ ବା ସାଥି, ବହୁତ ସାରା ଲୋକ ମୋତେ ଫିଡ଼ବ୍ୟାକ୍ ଦିଅନ୍ତି, ମେସେଜ୍ କରନ୍ତି, କାରଣ ସେମାନେ ଜାଣିଛନ୍ତି ମୁଁ ଗୋଟେ ଡାଏ ମାନେ ହାର୍ଡ଼କୋର୍ ଏଜି ଫ୍ୟାନ୍ ବୋଲି। ତେଣୁ ସେମାନେ ମୋତେ ଡାକୁଥିଲେ କି ବହୁତ ବଢ଼ିଆ ହେଇଛି, ଆସ ଦେଖିବା ବୋଲି ଡାକନ୍ତି। କିନ୍ତୁ ମୁଁ ମୋର କାମ ଯୋଗୁଁ ଆସିପାରୁନଥିଲି। କିନ୍ତୁ ଫାଇନାଲି ଆସିଲି, ଦେଖିଲି। ଦେଖିଲା ପରେ ଯେଉଁ ଫିଲ୍ କଲି ଯେ ଫାଷ୍ଟ ହାଫ୍, ମାନେ ଫାଷ୍ଟ ହାଫ୍ଟା କମ୍ ସେ କମ୍ ଅଧଘଣ୍ଟା ତ ନୁହଁ, ଅଧଘଣ୍ଟା 45 ମିନିଟ୍ ପାଖାପାଖି ହେଇଥିବ, କିନ୍ତୁ ମାନେ କେତେବେଳେ ସମୟ ପଳେଇଲା ଜଣା ପଡ଼ିଲାନି। ଆଉ କ'ଣ ଯେଉଁ ନେଲ୍ ବିଟିଂ ଥ୍ରିଲର୍, ବା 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 ବା, पूछो मत। ମାନେ ଫାଷ୍ଟ ହାଫ୍ ପୁରା ଭୟଙ୍କର ଲାଗିଲା, ଡର ଲାଗିଲା, ମାନେ କ'ଣ ହେବାକୁ ଯାଉଛି, କ'ଣ ହେବ, ଟେନସନ୍ ଆରାଇଜ୍ ହେଉଥିଲା। ଆଉ ମୋ ନାନୀ ଯିଏ ଯାଇଥିଲେ ଦିଦି, ସିଏ ତ ପୁରା ପାଟିକୁ ଚାପିକି ବସିଥିଲେ ଯେ କ'ଣ ହେବ ୟା ପରେ, କ'ଣ ହେବ। ତାପରେ ଯେତେବେଳେ ସିଚୁଏସନ୍ ଯେ ମାନେ ଖରାପରୁ ଖରାପ ହେବାକୁ ଯାଉଛି, ମାନେ ଟେନସନ୍ ବି ଆମର ବଢ଼ୁଛି ଯେ କ'ଣ ହେବ, ମାନେ ଏଇ ଟାଇପ୍ର ଡର ରହୁଥିଲା। ତାପରେ ସେକେଣ୍ଡ ହାଫ୍ରେ ତ ଯେଉଁମାନେ ଦେଖିଛି ସେମାନେ ଅବଭିୟସଲି ଜାଣିଛ, ମାନେ ଫିଲ୍ମଟା ମାନେ କୁଆଡ଼ୁ ହରର ଜନର ପୁରା ଟପ୍କୁ ପହଞ୍ଚିଗଲା ପୁରା। ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ହେଇଛି ଫିଲ୍ମ। ଆଉ ଅଲରେଡ଼ି ଫିଲ୍ମ ସୁପରହିଟ୍ ହେଇସାରିଲାଣି, ଅଲରେଡ଼ି ୱାର୍ଲଡ ୱାଇଡ଼ 200 କୋଟି କରିସାରିଲାଣି। ତେଣୁ ଯେଉଁମାନେ ଦେଖିନ, ଯାଇକି ଟିକେଟ୍ ବୁକ୍ କରିଦିଅ, ଦେଖିନିଅ। ଆଉ ଯଦି ମୋର ପର୍ସନାଲ୍ ରିଭ୍ୟୁ ଦେବି ତେବେ ସେ ଫିଲ୍ମ ବାବଦରେ, ତ ଆକ୍ଟିଂ ୱାଇଜ୍ ସମସ୍ତଙ୍କ ଆକ୍ଟିଂ ବହୁତ ବଢ଼ିଆ ଅଛି। ଅଜୟ ଦେବଗନର ଆକ୍ଟିଂ ଆଜ୍ ଏ ଫ୍ୟାମିଲି ମ୍ୟାନ୍, ତ ସିଏ ଅଲୱେଜ୍ ଭଲ ଲାଗନ୍ତି। ଲାଇକ୍ ଦୃଶ୍ୟମ ଟାଇପ୍ର କ୍ୟାରେକ୍ଟର ହିଁ ତାଙ୍କର ଏଇଠି ଅଛି। ପିତା ହେଇଛନ୍ତି, ଯେବେ ବି ସେ ପିତା ହେଇଛନ୍ତି, ଯେବେ ଯେବେ ଫାଦର ରୋଲ୍ କରିଛନ୍ତି, ସେବେ ସେବେ ଫିଲ୍ମ ସୁପରହିଟ୍ ହେଇଛି। ଲାଇକ୍ ଦୃଶ୍ୟମ, ଲାଇକ୍ ଏ ମୁଭି, ସେମିତି ଆଉ ମୋର ଫିଲ୍ମ ନାଁ ମନେ ପଡ଼ୁନି, କିନ୍ତୁ ବହୁତ ସାରା ଫିଲ୍ମରେ ସେ ପିତା ରୋଲ୍ କରିଛନ୍ତି, ଫାଦର ରୋଲ୍ କରିଛନ୍ତି। ଆଉ ଫ୍ୟାମିଲି ମ୍ୟାନ୍ ଭାବରେ ବହୁତ ସୁନ୍ଦର ବି ଲାଗନ୍ତି ସେ, ବହୁତ ଭଲ ଲାଗନ୍ତି। ଆଉ ଆକ୍ଟିଂ ୱାଇଜ୍ ଅଜୟ ଦେବଗନଙ୍କର ତ ତାଙ୍କର କମେଣ୍ଟସ୍ କରିବା ଆମର ମାନେ ଔକାତ ନାହିଁ ଯେତିକି, କାରଣ ସେ ତିନି ଟାଇମ୍, ତିନି ଥର ନ୍ୟାସନାଲ୍ ଆୱାର୍ଡ଼ ପାଇছে ତା ଆକ୍ଟିଂ ପାଇଁ। ଆଉ ଏ ଫିଲ୍ମରେ ବି ଆପଣମାନେ ଦେଖିବାକୁ ପାଇବେ, ତାଙ୍କର ଦମଦାର ଅଭିନୟ ଦେଖିବାକୁ ପାଇବେ। ତାପରେ ଯେଉଁଟା କ୍ୟାରେକ୍ଟର ସୁଟ୍ କରୁଛି, ସେ ଟାଇପ୍ର ବାଲାନ୍ସ ଆକ୍ଟ ପୁରା ତାଙ୍କର ହେଇଛି। ତେବେ ଜ୍ୟୋତିକା, ତାଙ୍କର ମୁଁ ବହୁତ ବଡ଼ ଫ୍ୟାନ୍। ତାଙ୍କର ଫିଲ୍ମ ଦେଖିଥିଲି, ଡୋଲି ସେ ଜାଗାରେ ରଖନା ଦେଖିଥିଲି, ଆଉ ତାଙ୍କର ଚନ୍ଦ୍ରମୁଖୀ ନା କ'ଣ ଫିଲ୍ମ ଗୋଟେ ଅଛି, ସେମିତି ଦେଖିଥିଲି। ବହୁତ ବଢ଼ିଆ ଲାଗେ ମୋତେ ସାଉଥ୍ ହିରୋଇନ୍, ତାଙ୍କ ସୂର୍ଯ୍ୟଙ୍କର ୱାଇଫ୍। ତାପରେ ତାଙ୍କୁ ଅଜୟଙ୍କ ସହିତ ପେୟାରିଂ ଦେଖିବା ପାଇଁ ମୋତେ ଗୋଟେ ନୂଆ ଫିଲ୍ ଆସିଲା, ସରପ୍ରାଇଜ୍ ଲାଗିଲା, ବହୁତ ଭଲ ଲାଗିଲା। ତାପରେ ଟିକେ ଫ୍ୟାଟ୍ ହେଇଯାଇଛନ୍ତି ଜ୍ୟୋତିକା ମ୍ୟାଡ଼ାମ୍। ଆଉ କିନ୍ତୁ ତାଙ୍କର କ୍ୟାରେକ୍ଟର ହିସାବରେ, ରୋଲ୍ ହିସାବରେ ମୁଁ ଭାବୁଥିଲି କ'ଣ କେଉଁ ଟାଇପ୍ର ରୋଲ୍ ଥିବ। ତାପରେ ଦେଖିଲି ତା କ୍ୟାରେକ୍ଟର ହିସାବରେ ଠିକ୍ ଅଛି, ମାନେ ହାଉସ୍ ୱାଇଫ୍ ଭାବରେ ଯେମିତି ହେବା କଥା, ତା କ୍ୟାରେକ୍ଟରକୁ ମ୍ୟାଚ୍ କଲା ଭଳିଆ ତାଙ୍କୁ ରୋଲ୍ ଦିଆହେଇଛି। ବହୁତ ବଢ଼ିଆ ଲାଗିଲା। ଆଉ ବହୁତ ଦିନ ପରେ ତାଙ୍କୁ ସ୍କ୍ରିନ୍ରେ କମ୍ ବ୍ୟାକ୍ କରିବା ଦେଖିକି ବହୁତ ଖୁସି ଲାଗିଲା। ତାପରେ ରହିଲା ମାଧବନ କଥା। ମାଧବନ ତ ମାନେ ମୁଁ ତାଙ୍କ ଫିଲ୍ମ ବହୁତ ସାରା ଦେଖିଛି। ରେହନା ତେରେ ଦିଲ ମେ, ରଙ୍ଗ ଦେ ବସନ୍ତି। ତାପରେ ରିସେଣ୍ଟଲି ହିଟ୍ ହେଇଥିଲେ ସିଏ ସାଇନ୍ସ ଉପରେ, ଗୋଟେ ସାଇଣ୍ଟିଷ୍ଟ ଉପରେ ଫିଲ୍ମ ବନା ହେଇଥିଲା। ସେ ଫିଲ୍ମଟା ମାନେ ତାଙ୍କୁ ବହୁତ ସାରା ପ୍ରେଜ୍ ଆଣି ଦେଇଥିଲା। ଆଉ ତାଙ୍କର ମୁଁ ତନୁ ମୁଁ ଦେଖିଛି, ତନୁ ରିଟର୍ଣ୍ଣସ୍ ଦେଖିଛି, ଯେଉଁଥିରେ ତାର ଆକ୍ଟିଂର ମୁଁ ମାନେ ଦେଖିସାରିଛି। ବହୁତ ବଢ଼ିଆ ଆକ୍ଟିଂ କରନ୍ତି, ତାର ବିଷୟ ପ୍ରମାଣ ଅଛି, ମୁଁ ଦେଖିଛି। କିନ୍ତୁ ପ୍ରଥମ ଥର ପାଇଁ ତାଙ୍କୁ ଯେଉଁ ଭିଲେନ୍ ଅବତାର ଦେଖିଲି, ବା ବା ବା, କ'ଣ ଭିଲେନସ୍ ଆକ୍ଟିଂ କରିଛନ୍ତି, ପୁରା ମସ୍ତ ଲାଗିଲା ପୁରା। ମାନେ ଲାଇକ୍ ସୈଫ ଅଲି ଖାନଙ୍କୁ ଯେମିତି ଭିଲିଆନ୍ ରୋଲ୍ ଦେଇଦେଲେ ସେ ଗୋଟେ ଅଲଗା ଲେଭେଲ୍ରେ ହେଇଯାଏ, ସେମିତି ୟାକୁ ବି ସେ ଭିଲିଆନ୍ ରୋଲ୍ ଦେଲେ ସେ ଗୋଟେ ଅଲଗା ଲେଭେଲ୍ ହେଇଯାଏ। ଏବେ ଅଜୟ ଦେବଗନ ବି ଭିଲିଆନ୍ ରୋଲ୍ ଯେବେ ବି ଯେବେ ଯେବେ କରିଛି, ଖାକି, ଲାଇକ୍ କାଲ, ଲାଇକ୍ ଦିୱାନଗି, ମାଇଣ୍ଡ ବ୍ଲୋଇଂ କରନ୍ତି ସବୁ। ବଢ଼ିଆ ଆକ୍ଟର ସବୁ। ତେଣୁ ସମସ୍ତେ ବଢ଼ିଆ ଆକ୍ଟର ଅଛନ୍ତି, ତ ବଢ଼ିଆ ଆକ୍ଟିଂ ଦେଖିବାକୁ ମିଳିବ। ତାପରେ ସେ ଯେଉଁ ମରାଠୀ ଝିଅଟା, ହିରୋଇନଟା ଭିଡ଼ିଓ କାମ କରିଛି ସେଥିରେ, ସେ ବି ବହୁତ ବଢ଼ିଆ ଆକ୍ଟିଂ କରିଛି। ମାନେ ଗୋଟେ ପଜେସ୍ଡ ବାଲା କ୍ୟାରେକ୍ଟରଟାକୁ ବହୁତ ବଢ଼ିଆ ପ୍ଲେ କରିଛି, ଯେଉଁଟା ରିଅଲିଷ୍ଟିକ୍ ଲାଗୁଛି, ମାନେ ଡରେଇ ଦେଉଛି ଯେ କ'ଣ ହେବ। ମାନେ ଫିଲ୍ମ ଦେଖିଲା ବେଳେ ଲାଗୁଛି ଯେମିତିକି ରିଅଲ୍ ଘଟୁଛି, ସେମିତି ଲାଗୁଛି, ଡର ଲାଗୁଛି ଦେଖିଲା ବେଳକୁ। ତ ସେଇ ଜିନିଷ ମଜା ଲାଗିଲା, ବଢ଼ିଆ ଲାଗିଲା। ଛୋଟ ଛୁଆଟା ବି ବଢ଼ିଆ ଆକ୍ଟିଂ କରିଛି। ତାପରେ ଫିଲ୍ମର ଲୋକେସନ୍, ଫିଲ୍ମର ବ୍ୟାକଗ୍ରାଉଣ୍ଡ ସ୍କୋର୍, ଫିଲ୍ମର ଯେଉଁ ଯେଉଁ ଚିତ୍ରୋତ୍ତୋଳନ କୁହନ୍ତି, ଭିଡ଼ିଓଗ୍ରାଫି, ସବୁଗୁଡ଼ାକ ବହୁତ ବଢ଼ିଆ ହେଇଛି। ଆଉ ବିଶେଷ ସ୍ପେଶିଆଲି ଯେଉଁ ହରର୍ ସିନ୍ ଦେଖିଲା ବେଳକୁ ଯେତେବେଳେ, ସେଗୁଡ଼ାକ ବହୁତ ବଢ଼ିଆ ଲାଗୁଛି। କିନ୍ତୁ ପର୍ସନାଲି ମାନେ ସବୁ ଜିନିଷ ବଢ଼ିଆ ଅଛି। ଆଉ ମ୍ୟୁଜିକ୍ ସେମିତି କିଛି ମାନେ ସିଚୁଏସନାଲ୍ ମ୍ୟୁଜିକ୍ ହିଁ ଅଛି। ତେଣୁ ମ୍ୟୁଜିକ୍ର ଏଇଠି ଇମ୍ପୋର୍ଟାନ୍ସ କିଛି ନାହିଁ, କାରଣ କଣ୍ଟେଣ୍ଟ ଏଇ ଫିଲ୍ମର ମେନ୍ ହେଉଛି କଣ୍ଟେଣ୍ଟ ହରର୍। ଆଉ ସେ ହରର୍ ଥ୍ରିଲର୍ଟାକୁ ବହୁତ ବଢ଼ିଆ ପ୍ରେଜେଣ୍ଟ କରାହେଇଛି। ଡାଇରେକ୍ଟର ବିକାଶ ବେହେଲ, କୁଇନ୍ ଫିଲ୍ମ ଡାଇରେକ୍ଟ କରିଥିଲେ ସେ। ସେ ଫିଲ୍ମଟା ମୋର ବହୁତ ପସନ୍ଦ। ସେଇଟା ଏଣ୍ଟରଟେନିଂ କମେଡ଼ି ଥିଲା, କିନ୍ତୁ ଏଇ ଫିଲ୍ମ ହରର୍ରେ ମାନେ ମାଇଣ୍ଡ ବ୍ଲୋଇଂ ହରର୍ ବନେଇଛନ୍ତି। ତାପରେ ଏଇ ଫିଲ୍ମ ଦେଖିଲା ମାନେ ହରର୍ର ଯେଉଁ ହରର୍ କ୍ୟାଟେଗୋରୀରେ ଏ ଫିଲ୍ମଟା ଗୋଟେ ଅଲଗା ଲେଭେଲକୁ ପଳେଇଛି। ଆଉ ହରର୍ ଜନର ସବୁଠୁ ବଡ଼ ହିଟ୍ ବର୍ତ୍ତମାନ ଟାଇମ୍ରେ ସେଇ ଫିଲ୍ମଟା ବର୍ତ୍ତମାନ ସହିତ ଆଉ ବହୁତ ଉଚ୍ଚ ଲେଭେଲର ସ୍ଥାନ ହାସଲ କରିଛି ବର୍ତ୍ତମାନ ଗୋଟେ ହରର୍ ହିଟ୍ ହିସାବରେ। ତା ସହିତ ଯେଉଁ କହିବି ଫିଲ୍ମର ବାକି ସେ ଜିନିଷ ଗୁଡ଼ାକ ହେଲା କି ବ୍ୟାକଗ୍ରାଉଣ୍ଡ ସ୍କୋର୍, ତାପରେ ଫିଲ୍ମର ଆକ୍ସନ୍। ଆକ୍ସନ୍ ସେମିତି ମାନେ ଜରୁରୀ ନୁହେଁ ଏଠି। ଏଇଟା ମାସ୍ ମସଲା ଫିଲ୍ମ ନୁହେଁ ଯେ ଆକ୍ସନ୍ ହେବ। ତେଣୁ ସେଗୁଡ଼ା କିଛି ଆବଶ୍ୟକ ବି ନାହିଁ। ତେଣୁ ବାକି ସବୁ ଜିନିଷ ବାଲାନ୍ସ ଅଛି। ମେନ୍ ଦେଖିବାର ଅଛି ଏଥିରେ ଥ୍ରିଲର୍, ବ୍ୟାକଗ୍ରାଉଣ୍ଡ ସ୍କୋର୍, ତାପରେ ହରର୍, ଯେଉଁଟାକି ଏଇ ଫିଲ୍ମର ଜାନ୍ ସୋଲ୍ ଥିଲା, ବହୁତ ବଢ଼ିଆ ଥିଲା। ଆଉ ଆକ୍ଟିଂ ୱାଇଜ୍ ସମସ୍ତେ ବଢ଼ିଆ ଆକ୍ଟିଂ, ବଢ଼ିଆ ଆକ୍ଟର ସମସ୍ତେ। ସମସ୍ତେ ପୁରା କ'ଣ କହିବି ତୁମକୁ, ଏକ୍ସପିରିଏନ୍ସଡ୍ ଆକ୍ଟର ସମସ୍ତେ ଅଛନ୍ତି। ବହୁତ ଭଲ ବି ଲାଗିବ। ତେଣୁ ଯେଉଁମାନେ ଦେଖିନ, ମୋ ଭଳିଆ ଯିଏ ରହିଯାଇଛ, ଦେଖିନ କି ଭାବୁଛ ଦେଖିବିନି, ସ୍କିପ୍ କରିଦେବି, ତାପରେ କିଛି ଭାବୁଛ ପାଇରେସି ଦେଖିଦେବି, ପାଇରେସି ଜମା ଦେଖନି। କାରଣ ସାଉଣ୍ଡ ହରର୍ ଫିଲ୍ମର ମଜା କେବଳ ହଲ୍ରେ ଦେଖିବାର ମଜା ଅଛି। କାରଣ ତାର ଯେଉଁ ସାଉଣ୍ଡ, ତାର ଯେଉଁ ପିକ୍ଚରାଇଜ୍ ଫ୍ରଣ୍ଟରେ ଆସୁଥିବ, ତୁମକୁ ରିଅଲ୍ ଲାଗୁଥିବ, ସେଗୁଡ଼ାକ ହିଁ ବେଶୀ। ତେଣୁ ଅବଭିୟସଲି ଟିକେଟ୍ ବୁକ୍ କର, ଦେଖିବାକୁ ଯାଅ। ଆଉ କ'ଣ କହିବି? ଯଦି ରେଟିଂ ଦେବାକୁ ହେବ, ତେବେ ଆଉଟ୍ ଅଫ୍ ଫାଇଭ୍ରୁ ମୁଁ ଏହାକୁ 4.5 ନିଶ୍ଚୟ ଦେବି। ଓକେ, ତ ନିଜ ନିଜର ମତାମତ ଜଣାଇବେ, ଦେଖିଲେ କି ନାହିଁ ଫିଲ୍ମ, ଦେଖିଲେ ଯଦି କ'ଣ ଫିଲ୍ କରିଥିଲେ ଆପଣ ଫିଲ୍ମ ଦେଖିଲା ପରେ, ମୋତେ ବି ତାକୁ କହିବେ। ଆଉ ବର୍ତ୍ତମାନ ମୁଁ ମଇଦାନରୁ ବି ଅପଲୋଡ଼ କରିଦେଇଛି ମୋର ରିଭ୍ୟୁ, ଯାଇକି ଚେକ୍ କରନ୍ତୁ। Thank you, tata, bye bye. Next review ପାଇଁ ୱେଟ୍ କରିଦେବେ। Thank you, like, share.